ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରୋହିତ, ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 21/10/2025, ମୋର ଜନ୍ମଦିନ। ମୁଁ ସକାଳୁ ସକାଳୁ ଗାଧୋଇ ପାଧୋଇ ମନ୍ଦିର ବାହାରି ଆସିଥିଲି। ଠାକୁରଙ୍କ ଦର୍ଶନ ସାରିବା ପରେ ମୋତେ ବହୁତ ଭୋକ ଲାଗିଥିଲା, ତ ମୁଁ ଜଳଖିଆ ଖାଇବାକୁ ରମେଶ ଭାଇଙ୍କ ଜଳଖିଆ ଦୋକାନ ଆସିକି ଦେଖେ ତ କିଛି ଆଉ ନାହିଁ। ସକାଳୁ ସକାଳୁ ଫୋନ୍ ଆସିଥିବାରୁ ମୁଁ ବାହାରି ଗଲି ବୈଦେଶ୍ୱର, କାହିଁକି ନା ଆଜି ଭାଇଙ୍କର ଗୋଦାମରେ ପୂଜା ଚାଲିଅଛି। ସେ ସକାଳୁ ମୋତେ ଫୋନ୍ କରି ଡକେଇଥିଲେ। ତ ଆମେ ଦୁଇ ଜଣ ଆଉ ଡେରି ନ କରି ବାହାରି ଯାଇଥିଲୁ ବୈଦେଶ୍ୱର। ବୈଦେଶ୍ୱରରେ ପହଞ୍ଚି ଫାଷ୍ଟ ମୁଁ ଗାଡ଼ି ଦେଖାଇ ଦେଇଥିଲି ଗ୍ୟାରେଜରେ। ଗ୍ୟାରେଜଟା ମୋ ସାଙ୍ଗର, ତ ସେ ସାଙ୍ଗେ ସାଙ୍ଗେ ମୋ ଗାଡ଼ି ଦେଖେଇ ନେଲା। କହିଲା, ତୋ ରିଲେଟା ଖରାପ, ରିଲେଟା ପଡ଼ିବ। ତ ସାଙ୍ଗମାନେ, କହି ରଖୁଛି, ଏ ଗ୍ୟାରେଜଟି ହେଉଛି କଳାପଥର ରୋଡ଼ ବୈଦେଶ୍ୱର ଠାରେ। ଏଠାରେ ସମସ୍ତ ପ୍ରକାର ଡାଇନାମା କାମ କରାଯାଏ। ବାବା ଜଳେଶ୍ୱର ସ୍ପେୟାର ଆଣ୍ଡ ପାର୍ଟସ। ତ ଗାଡ଼ି କାମ ସାରି ମୁଁ ଚାଲି ଆସିଥିଲି ଗୋଦାମଠି। ଗୋଦାମକୁ ଆସି ଦେଖେ ତ ବିକାଶ ବାବୁ ଗାଡ଼ି ପୂଜା କରିବାରେ ଲାଗି ଯାଇଛନ୍ତି। ଗାଡ଼ି ପୂଜା ସାରିବା ପରେ ମୁଁ ଗାଡ଼ି ଟିକେ ଧୂପ, ଠାକୁରଙ୍କୁ ଫୁଲ ଚଢ଼େଇ, ଗାଡ଼ି ଏବେ ଅନୁକୂଳ ପାଇଁ ଲେମ୍ବୁ ଚଢ଼େଇବା ପାଇଁ ଗାଡ଼ି ଷ୍ଟାର୍ଟ କଲି। ତ ଗାଡ଼ିରେ ଲେମ୍ବୁ ଚପେଇ ସାରିବା ପରେ ଆମେ ଟିକେ ପ୍ରସାଦ ପାଇ ତ ଘରକୁ ବାହାରି ଯାଇଥିଲୁ ଦୁଇ ଜଣ। ତ ବାର୍ଥଡେର କିଛି ସେଲିବ୍ରେସନ୍ ଭିଡ଼ିଓ ବାକି ରହିଛି, ତ ପାର୍ଟ 2ରେ ଆପଣମାନଙ୍କୁ ଦେଖେଇବି।